ଯଦି ସମ୍ଭବ ହୁଅନ୍ତା ମୋ ପକ୍ଷରେ ତେବେ ଦିଶୁଥିବା ଏ ଦିଗ୍ବଳୟକୁ କେବେଠାରୁ ଲଙ୍ଘି ସାରନ୍ତି। ଯଦି ପକ୍ଷପାତିତା ନ କରନ୍ତା ବୟସର ଔଦ୍ଧର୍ଯ୍ୟ ଇଚ୍ଛା ସବୁ, ତେବେ କେଉଁ ଦଶନ୍ଧିରୁ ତୁମ କୋଳରେ ଶୋଇସାରନ୍ତି। ଆଜି ତମର ଆଉ ମୋ ଭିତରେ ଏଇ ସାଗରର ବ୍ୟବଧାନ। ନିଇତି ଏମିତି ସଞ୍ଜ ବେଳରେ ଏ ଢେଉମାନେ ତମ ଖବର ନେଇ ଆସନ୍ତି, ଆଉ ଏ ଧଳା କଳା ନାଲି ମେଘ ସବୁ ବୋଧେ ମୋ କଥା ତମକୁ କହି ପକାନ୍ତି। ଏଇ ଦୂରତା ହିଁ ବୋଧେ ଆମ ପ୍ରେମର ପ୍ରମାଣ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ଅପେକ୍ଷା ହିଁ ମୋ ସ୍ନେହର ସ୍ୱାଭିମାନ। ବାର୍ଦ୍ଧକ୍ୟ ଆଜି ଦ୍ୱାରଦେଶରେ ଉପନୀତ। ଏ ସମୁଦ୍ର ତଟରେ ମୁଁ ମରୁଭୂମି ପରି ଉପସ୍ଥିତ। ମୃଗତୃଷ୍ଣା ମୋର କେବଳ ତୁମେ। ଯଦି ସମ୍ଭବ ହୁଅନ୍ତା ମୋ ପକ୍ଷରେ ତେବେ କେବେଠାରୁ ମୁକ୍ତି ପାଇଯାଆନ୍ତି। ଏମିତି ସାଗର ତଟରେ ତୁମ ସମାଧି ପାଖରେ ନିରୁପାୟ ହୋଇ କଲବଲ ହେଉନଥାନ୍ତି।